ମା କୁଆଡେ ଯାଇଥିଲୁ? ଯାଇଥିଲି ବାଇଗଣ ଦିଟା ଆଇଲି ଲିମ୍ବ ଖଟ ଟିକେ କରିବା ଆଉ। ପଣତରେ ସାଉଟିଛୁ ଏ ସାରା ସଂସାର ଆକାଶ ବି ମଥା ନଈ କରେ ନମସ୍କାର। ହାତ ମିଠା ମାର ସ୍ନେହ ମିଠା ମାର ମିଠା ମିଠା ଗାଳି ତାର ମହୁଠାରୁ ମଧୁର। ଯିଏ ପର ଆପଣା କିଛି ନ ବୁଝି ସ୍ନେହ କରିଛି ମୁଁ ଏମିତି ମାଟେ ପାଇଛି। ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି ମୁଁ ଏମିତି ବନ୍ଧୁଟେ ପାଇଛି।